ନମସ୍କାର। ରେଡ଼ିଓ ସୁରଭି 89.6 FM, ଏଥର ଝୁମିବ ଓଡ଼ିଶା। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ରେଡ଼ିଓ ସୁରଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଁ ମିନତୀ ସାହୁ, ନଦୀଗାଁ ଗ୍ରାମ ପଞ୍ଚାୟତର ଆଶାକର୍ମୀ, ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଅଗଷ୍ଟ 1ରୁ ଅଗଷ୍ଟ 7 ତାରିଖ ଯାଏଁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା ସ୍ତନ୍ୟପାନ ଉପରେ କିଛି କଥା। ସ୍ତନ୍ୟପାନ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ। ଜନ୍ମ ହେବାର ଏକ ଘଣ୍ଟା ମଧ୍ୟରେ ମା କ୍ଷୀର ପିଆଇବା ଆବଶ୍ୟକ। ପ୍ରଥମ 6 ମାସ ଯାଏଁ ଶିଶୁକୁ କେବଳ ମା କ୍ଷୀର ଖୁଆଇବା ଦରକାର। ଏହି ସମୟ ମଧ୍ୟରେ ଶିଶୁକୁ ବାହାର ଖାଦ୍ୟ, ଯେମିତିକି ଗାଈ କ୍ଷୀର, ଡବା କ୍ଷୀର, ଚିନି ପାଣି ଓ ମହୁ ପାଣି ଦେବା ଅନୁଚିତ। 6 ମାସ ପରେ ଶିଶୁକୁ ପରିପୂରକ ଖାଦ୍ୟ, ଯେପରିକି ପତଳା ଖେଚୁଡ଼ି, ପରିବା ସିଝା, ଚକଟା ଦେବା ଦରକାର। 2 ବର୍ଷ କିମ୍ବା ଆବଶ୍ୟକ ସ୍ଥଳେ ତା'ଠାରୁ ଅଧିକ ସ୍ତନ୍ୟପାନ ଚାଲୁ ରଖିବା ଆବଶ୍ୟକ। ସ୍ତନ୍ୟପାନ କରାଇବା ଦ୍ୱାରା ଶିଶୁ ଓ ମା ଉଭୟ ଉପକୃତ ହୋଇଥାନ୍ତି। ସ୍ତନ୍ୟପାନ କରାଇଲେ ମା ଓ ଶିଶୁ ଉଭୟ ସୁସ୍ଥ ରୁହନ୍ତି, ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ। ସ୍ତନ କର୍କଟ ଭଳି ଭୟଙ୍କର ରୋଗ ମଧ୍ୟ ମାଆକୁ ହୋଇନଥାଏ, ଯାହାଫଳରେ କି ମା ବି ସୁସ୍ଥ ରହିଥାଏ, ପିଲା ବି ସୁସ୍ଥ ରହିଥାଏ। ପରିବାରର ଆର୍ଥିକ ଅନାଟନ, ରୋଗ ପାଇଁ ଯେଉଁ ଖର୍ଚ୍ଚଟା, ସେଥିରୁ ମଣିଷ ରକ୍ଷା ପାଇଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ସୌନ୍ଦର୍ଯ୍ୟତା ନଷ୍ଟ ହୋଇନଥାଏ, ଆହୁରି ଦ୍ୱିଗୁଣିତ ହୋଇଥାଏ, ଯେଉଁଟାକି ଈଶ୍ୱରଙ୍କର ଗୋଟେ ମାନେ ଅବଦାନ, ଯାହାକି ଆମ ନାରୀମାନଙ୍କ ପାଇଁ ଏହା ଏକ ଗର୍ବର ବିଷୟ, ଯେଉଁଟାକି ଆମ ପିଲା ଜନ୍ମ କରିବା, ପିଲାକୁ ଲାଳନ ପାଳନ କରିବା କେବଳ ଜଣେ ମା ହିଁ ଭଲ ଭାବରେ କରିପାରେ। ପିଲାକୁ କ୍ଷୀର ଖୁଆଇବା ଦ୍ୱାରା ମାଆର ଅତି ଶୀଘ୍ର ଗର୍ଭ ସଞ୍ଚାର ହେଇନଥାଏ, ଯାହାଫଳରେ କି ମା ଚାହିଁଲେ 3 ବର୍ଷ କିମ୍ବା ପରେ ମଧ୍ୟ ତା'ର ଦ୍ୱିତୀୟ ସନ୍ତାନ କରିପାରିବ। ଧନ୍ୟବାଦ।